କ'ଣ ଆପଣ ଜାଣନ୍ତି ଭାରତର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ଆଜିଠୁ ପ୍ରାୟ 150 ବର୍ଷ ପୂର୍ବେ ଚାଲିଥିଲା ଆଉ ତାହା 34 କିଲୋମିଟର ଡିଷ୍ଟାନ୍ସ କଭର କରିଥିଲା। ଇଣ୍ଡିଆନ୍ ରେଲୱେଜ୍ ବିଶ୍ୱରେ ସବୁଠୁ ଅଧିକ ଲୋକଙ୍କୁ ରୋଜଗାର ଦେଉଥିବା କମ୍ପାନୀ ଅଟେ। ଆଜିର ଏହି ଭିଡ଼ିଓରେ ଜାଣିବା ଆମେ ଇଣ୍ଡିଆନ୍ ରେଲୱେର କିଛି ଇନଫର୍ମେଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ବେଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭାରତରେ ରେଲୱେଜ୍ ଆଣିବାର ଶ୍ରେୟ ବ୍ରିଟିଶ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଲର୍ଡ ଡାଲହାଉସିକୁ ଯାଉଛି। ଏଇଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେଜ୍ ମଧ୍ୟ କୁହାଯାଏ। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ପ୍ରଥମ ଟ୍ରେନ୍ର ଆରମ୍ଭ 22 ଡିସେମ୍ବର 1851 ମସିହାରେ ରୁଡ଼କିଠାରୁ ର ମେଟେରିଆଲ ନେବା ପାଇଁ କରିଦେଇଥିଲେ। କିନ୍ତୁ ଇଣ୍ଡିଆନ୍ ରେଲୱେର ଅସଲି ଜନ୍ମ ହେଲା 16 ଏପ୍ରିଲ 1853 ମସିହାରେ, ଯେତେବେଳେ ଦେଶର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ର ଉଦ୍ଘାଟନ ହେଲା। ଏହି ଟ୍ରେନ୍ ମୁମ୍ବାଇରେ ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ ଯାଉଥିଲା, ଯାହାକି 34 କିଲୋମିଟରର ଦୂରତ୍ୱ ଅଟେ। ଏହି ଟ୍ରେନ୍ର 3ଟି ଅଲଗା ଅଲଗା ଇଞ୍ଜିନ୍ ଥିଲା, ଯାହାର ନାମ ଥିଲା ସାହିବ, ସିନ୍ଧ ଏବଂ ସୁଲତାନ। ଏହି ଟ୍ରେନ୍ରେ 14ଟି ଡବା ଥିଲା ଆଉ ଏହି ଟ୍ରେନ୍ 400 ଯାତ୍ରୀଙ୍କୁ ରେଲ୍ ସୁବିଧା ଦେଉଥିଲା। ଇଣ୍ଡିଆନ୍ ରେଲୱେର ଜନ୍ମଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ବ୍ରିଟିଶର୍ସମାନେ 16 ଏପ୍ରିଲ ଦିନ ପବ୍ଲିକ୍ ହଲିଡେ ଘୋଷଣା କରିଦେଲେ। କିଏ ବା ଭାବିଥିଲା କି ଛୋଟ ଆରମ୍ଭରୁ ଏହି ଇଣ୍ଡିଆନ୍ ରେଲୱେ ହଜାର ହଜାର ଭାରତୀୟଙ୍କୁ ଭାରତର ବିଭିନ୍ନ ଦେଶରେ ଯାତାୟାତରେ ସାହାଯ୍ୟ କରିବ ବୋଲି। ଇଂରେଜ ସରକାର ଭାରତରେ ରେଳ ଦେଶର ସମସ୍ତ ଜାଗାରୁ ର ମେଟେରିଆଲକୁ ବିଭିନ୍ନ ବନ୍ଦରରେ ଏକ୍ସପୋର୍ଟ କରିବା ପାଇଁ ଆଣିଥିଲେ। କିନ୍ତୁ ଏହି ଅବସ୍ଥାରେ ମଧ୍ୟ ରେଳ ସମାଜର ସୁବିଧାର ସାଧନ ହୋଇଗଲା। ଭାରତ ରାଷ୍ଟ୍ରର ପୁତ୍ର ମୋହନଦାସ କରମଚାନ୍ଦ ଗାନ୍ଧୀ ଇଣ୍ଡିଆନ୍ ରେଲୱେର ସାହାଯ୍ୟରେ ନିଜର ଭାରତ ଭ୍ରମଣ ପୂରା କଲେ। ଯେତେବେଳେ ସେ ଦେଶକୁ ପାଖରୁ ଦେଖିଲେ, ତାଙ୍କ ଚିନ୍ତାଭାବନା ବଦଳିଲା ଓ ଏହି ବିଚାର ଆଗକୁ ଯାଇ ଦେଶର ସ୍ୱତନ୍ତ୍ରରେ କିଛି ଅଂଶରେ ସାହାଯ୍ୟ କରିଥିଲା। ସ୍ୱାଧୀନତାର ଲଢ଼େଇ ଓ ସ୍ୱାଧୀନତାର ପରେ ଦେଶର ବିଭାଜନ ଦୁଇଟା ଯାକରେ ଇଣ୍ଡିଆନ୍ ରେଲୱେ ଲକ୍ଷ ଲକ୍ଷ ଲୋକଙ୍କୁ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ। ସ୍ୱାଧୀନତା ପରେ ଯେଉଁ ରାଜା ମହାରାଜାମାନଙ୍କର 32ଟି ରେଲ୍ ଲାଇନ୍ ଥିଲା, ସେଗୁଡ଼ାକୁ ଇଣ୍ଡିଆନ୍ ରେଲୱେ 42ଟି ଅଲଗା ଅଲଗା ରେଲ୍ ଲାଇନ୍ ସହିତ ଯୋଡ଼ି ଗୋଟିଏ ନୂଆ ଜୋଶରେ ପୁଣି ଶୁରୁ କଲା। 1951ରେ ନ୍ୟାସନାଲାଇଜ୍ ହୋଇଥିବା ଇଣ୍ଡିଆନ୍ ରେଲୱେ ଆଜି ଏସିଆର ସବୁଠୁ ବିଶାଳ ରେଲ୍ ନେଟୱାର୍କ ଚଲାଉଛି। ଇଣ୍ଡିଆନ୍ ରେଲୱେ ପ୍ରାୟ 15 ଲକ୍ଷ ଲୋକଙ୍କୁ ରୋଜଗାର ଦେଉଛି, ଯିଏକି ସାରା ବିଶ୍ୱରେ ଅଧିକ ଅଟେ। ଇଣ୍ଡିଆନ୍ ରେଲୱେର ରେଲ୍ ନେଟୱାର୍କ ବିଶ୍ୱର ଚତୁର୍ଥତମ ସବୁଠୁ ବିଶାଳ ରେଲ୍ ନେଟୱାର୍କ, ଯାହାର ଏରିଆ 67,956 କିଲୋମିଟର। ଇଣ୍ଡିଆନ୍ ରେଲୱେରେ 2,93,077ଟି ମାଲ ଗାଡ଼ିର ଡବା, 76,608ଟି ଯାତ୍ରୀ ଡବା ଓ 12,729ଟି ରେଲ୍ ଇଞ୍ଜିନ୍ ଅଛି, ଯିଏକି 28ଟି ରାଜ୍ୟ 8ଟି ୟୁନିୟନ ଟେରିଟୋରୀ ଦେଇ ଯାତ୍ରା କରେ। 2019 ଓ 2020 ମସିହାର ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ରେଲୱେ ପ୍ରତିଦିନ 2 କରୋଡ଼ 20 ଲକ୍ଷ ଲୋକଙ୍କୁ ଓ 3.32 ଲାଖ ଟନ୍ ମାଲକୁ 7,325 ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଇଣ୍ଡିଆନ୍ ରେଲୱେର ସଫଳତାରେ ଅନେକ ସ୍ପେଶାଲ ଟ୍ରେନ୍ସ ଆରମ୍ଭ ହେଲା, ଯେପରିକି ରୟାଲ ଏକ୍ସପ୍ରେସ୍ ଦେଉଥିବା ପ୍ୟାଲେସ୍ ଅନ୍ ହ୍ୱିଲ୍ସ, ଯିଏକି ଦେଶର ପ୍ରଥମ ଲକ୍ସରୀ ଟ୍ରେନ୍ ଅଟେ ଆଉ ଆଜି ଦୁନିଆର 4th ଲକ୍ସରୀ ଟ୍ରେନ୍ ଶ୍ରେଣୀରେ ଗଣାଯାଏ। 1991 ମସିହାରେ ଇଣ୍ଡିଆନ୍ ରେଲୱେ ବିଶ୍ୱର ପ୍ରଥମ ହସ୍ପିଟାଲ ଟ୍ରେନ୍, ଯାହାକି ଲାଇଫଲାଇନ୍ ଏକ୍ସପ୍ରେସ୍ ଅର୍ଥାତ୍ ଜୀବନ ରେଖା ଏକ୍ସପ୍ରେସ୍ର ଉଦ୍ଘାଟନ କରିଥିଲା। ଏହି ଟ୍ରେନ୍ ଇଣ୍ଡିଆନ୍ ରେଲୱେର ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ୍ ଓ ହେଲ୍ଥ ମିନିଷ୍ଟ୍ରି କମ୍ବାଇନ୍ ଏଫର୍ଟସରେ ଚାଲୁ ହୋଇଥିଲା। ଏଥିରେ 7ଟି ଏୟାର କଣ୍ଡିସନ୍ ଡବା ଅଛି ଏବଂ ଏହି ଟ୍ରେନ୍ ଫ୍ରିରେ ଡାଏଗନୋଷ୍ଟିକ୍, କ୍ୟୁରେଟିଭ୍ ଆଣ୍ଡ ସର୍ଜିକାଲ ହେଲ୍ଥ କେୟାର ଭାରତର ପ୍ରତ୍ୟେକ ଗାଁକୁ ପହଞ୍ଚାଇଥାଏ। ଇଣ୍ଡିଆନ୍ ରେଲୱେ ପ୍ରତିଦିନ 12,617 ଟ୍ରେନ୍ସରେ 2 କରୋଡ଼ 20 ଲକ୍ଷ ଯାତ୍ରୀଙ୍କୁ ଟ୍ରାନ୍ସପୋର୍ଟର ସୁବିଧା ଦେଇଥାଏ। ଏହି ଯାତ୍ରୀଙ୍କ ସଂଖ୍ୟା ଅଷ୍ଟ୍ରେଲିଆ ଦେଶର ପୂରା ଜନସଂଖ୍ୟା ସହିତ ସମାନ ଅଟେ। ଭାରତର ସବୁଠୁ ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ଟି ଟ୍ରାଏଲ୍ ରନ୍ରେ 180 କିଲୋମିଟର/ଆୱାର ସ୍ପିଡ୍କୁ ଛୁଇଁଥିଲା। ଭାରତର ସବୁଠୁ ସ୍ଲୋଏଷ୍ଟ ଟ୍ରେନ୍ ହେଲା ନୀଲଗିରି ଏକ୍ସପ୍ରେସ୍। ଏହି ଟ୍ରେନ୍ର ଟପ୍ ସ୍ପିଡ୍ ହେଲା କେବଳ 10 କିଲୋମିଟର/ଆୱାର।
ଭାରତର ସବୁଠୁ ପୁରୁଣା ଚାଲୁଥିବା ଲୋକୋମୋଟିଭ୍ ହେଲା ଏକ୍ସପ୍ରେସ୍ EIR-21 ଯାହାର ନିର୍ମାଣ 1855 ମସିହାରେ ହେଇଥିଲା। ଏହା ଦୁନିଆର ସବୁଠୁ ପୁରୁଣା ଷ୍ଟିମ୍ ଲୋକୋମୋଟିଭ୍ ମଧ୍ୟ ଅଟେ। ବିଶ୍ୱର ସବୁଠୁ ଲମ୍ବା ଅର୍ଥାତ୍ ଲଙ୍ଗେଷ୍ଟ ପ୍ଲାଟଫର୍ମ ଗୋରଖପୁରରେ ଅଛି। ଏହି ପ୍ଲାଟଫର୍ମଟି 1.35 କିଲୋମିଟର ଲମ୍ବା ଅଟେ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ସବୁଠୁ ଲମ୍ବା ରେଳ ମାର୍ଗରେ ଚାଲୁଥିବା ଟ୍ରେନ୍ଟି ହେଲା ବିବେକ ଏକ୍ସପ୍ରେସ୍। ଏହି ଟ୍ରେନ୍ ଆସାମର ଦିବ୍ରୁଗଡ଼କୁ ତାମିଲନାଡୁର କନ୍ୟାକୁମାରୀ ସହିତ ଯୋଡ଼େ, ମାନେ 4273 କିଲୋମିଟର ଦୂରତ୍ୱ, ଯାହାକୁ ଏହି ଟ୍ରେନ୍ 80 ଘଣ୍ଟା 15 ମିନିଟରେ 55 ଷ୍ଟପ୍ ସହିତ ପୂରା କରେ। 2020ରେ ଯେତେବେଳେ କୋଭିଡ୍-19 ବେଳେ ସାରା ଦେଶରେ ଭୀଷଣ ଲକଡାଉନ ହେଲା, ସେତେବେଳେ ଜରୁରୀ ସାମାନର ଟ୍ରାନ୍ସପୋର୍ଟ ଟ୍ରେନ୍ ଦ୍ୱାରା କରିକି ଇଣ୍ଡିଆନ୍ ରେଲୱେ ଦେଶର ସେବାରେ ଛିଡ଼ା ହୋଇଥିଲା। କେବଳ ଏତିକି ନାହିଁ, କୋଭିଡ୍-19 ରୋଗରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଇଣ୍ଡିଆନ୍ ରେଲୱେ ଅକ୍ସିଜେନ୍ ଟ୍ରେନ୍ ମଧ୍ୟ ଚଲାଇଥିଲା, ଯାହା ସାରା ଦେଶରେ ପ୍ରତ୍ୟେକ ସ୍ଥାନରେ ମେଡିକାଲ ଲିକ୍ୱିଡ୍ ଅକ୍ସିଜେନ୍କୁ ପହଞ୍ଚାଇ ପାରିଥିଲା। ଦେଖିବାକୁ ଗଲେ ଉଡ଼ାଜାହାଜର ଯାତ୍ରା ରେଳଠାରୁ ଅଧିକ ଶୀଘ୍ର ହୋଇଥାଏ, କିନ୍ତୁ ରେଳର ଯାତ୍ରା ସବୁବେଳେ ମେମୋରେବଲ୍ ହୋଇଥାଏ। ଭାରତ ଭଳି ବିଶାଳ ଦେଶରେ ଯଦି କୌଣସି ଏମିତି ସୂତ୍ରଧାର ଅଛି ଯିଏକି ସବୁ ଦେଶବାସୀଙ୍କୁ ଗୋଟେ ସୂତ୍ରରେ ଯୋଡ଼େ, ସେ ହେଲା ଇଣ୍ଡିଆନ୍ ରେଲୱେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ବିଏଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।